ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ପୁରାଣର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଏ ସମଗ୍ର ସଂସାରର ପ୍ରମୁଖ ବାସ୍ତୁଶିଳ୍ପୀ ଅଥବା ବାସ୍ତୁକାର କୁହାଯାଏ। ଶ୍ରୀ ବିଶ୍ୱକର୍ମା ଦେବତାମାନଙ୍କ ପାଇଁ ମହଲ, ରଥ, ଅସ୍ତ୍ରଶସ୍ତ୍ର ନିର୍ମାଣ କରିଥିଲେ। ସେଥିପାଇଁ ତାଙ୍କ ଦେବଶିଳ୍ପୀର ନାମ ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ଜାଣିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଉତ୍ପତ୍ତି କେମିତି ହୋଇଥିଲା ଏବଂ ତାଙ୍କ ମାତା ପିତା କିଏ, ସେ କେମିତି ଦେବଶିଳ୍ପୀର ନାମ ଗ୍ରହଣ କଲେ, କିଏ ତାଙ୍କୁ ଦେବଶିଳ୍ପୀର ନାମ ପ୍ରଦାନ କରିଛନ୍ତି। ଆଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୌରାଣିକ ମାନ୍ୟତା ଅନୁସାରେ ଦେବଗୁରୁ ବୃହସ୍ପତିଙ୍କ ଭଉଣୀ ଯୋଗସୀତା, ସେ ସାଂସାରିକ ମୋହମାୟା ତ୍ୟାଗ କରି ସମଗ୍ର ବ୍ରହ୍ମାଣ୍ଡରେ ଘୁରି ବୁଲୁଥିଲେ। ଏକଦା ସେ ବ୍ରହ୍ମାଣ୍ଡ ବୁଲିବା ସମୟରେ ପ୍ରଜାପତି ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଅଷ୍ଟବସୁଙ୍କ ମଧ୍ୟରୁ ପ୍ରଭାସ ବସୁ, ଯାହାକୁ ଆମେ ବରୁଣ ଦେବ ନାମରେ ଜାଣିଛୁ, ସେ ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଗର୍ଭରୁ ଦେବଶିଳ୍ପୀ ବିଶ୍ୱକର୍ମା ଜନ୍ମଗ୍ରହଣ କରିଥିଲେ। ବିଶ୍ୱକର୍ମାଙ୍କ ନିର୍ମାଣ କ୍ଷମତା ଏବଂ ଶିଳ୍ପୀ କଳାକୁ ଦେଖି ପ୍ରଜାପତି ବ୍ରହ୍ମା ବିଶ୍ୱକର୍ମାଙ୍କୁ ଦେବଶିଳ୍ପୀର ନାମ ଦେଇଥିଲେ। ପରେ ବିଶ୍ୱକର୍ମାଙ୍କ କୁନ୍ତୀକୁ ବିବାହ କରି ନିଜ ବଂଶକୁ ଆଗକୁ ବଢ଼ାଇଥିଲେ, ଯେଉଁମାନଙ୍କୁ ଆଜି ଆମେମାନେ ବଢ଼େଇ, କାଠ କାରିଗର କହୁଛୁ। କୁହାଯାଏ ଯେ ରାମାୟଣ ସମୟରେ ନଳ ନୀଳ ହେଉଛନ୍ତି ଶ୍ରୀ ବିଶ୍ୱକର୍ମାଙ୍କ ବଂଶଧର। ଦେବଶିଳ୍ପୀ ବିଶ୍ୱକର୍ମା କେବଳ ମହଲ ନୁହେଁ, ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ମଧ୍ୟ ତିଆରି କରିଛନ୍ତି। ଇନ୍ଦ୍ରଦେବଙ୍କ ସ୍ୱର୍ଗପୁରୀକୁ ମଧ୍ୟ ସେ ନିର୍ମାଣ କରିଥିଲେ। ଏପରିକି ରାବଣର ସ୍ୱର୍ଣ୍ଣଲଙ୍କା ମଧ୍ୟ ଦେବଶିଳ୍ପୀ ବିଶ୍ୱକର୍ମା ତିଆରି କରିଛନ୍ତି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ହୋଇଥିଲା। ତେଣୁ ଏହି କନ୍ୟା ସଂକ୍ରାନ୍ତିକୁ ଆମେ ମାନେ ବିଶ୍ୱକର୍ମା ପୂଜା ଭାବେ ପାଳନ କରୁଛୁ। ଏବେ ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର।